ଆଜି ଘରକୁ ବାବା ଆସିଛନ୍ତି ଆଉ ଆଣିଲା ବେଳରୁ ମାର୍କେଟରୁ ଛତୁ ନେଇ ଆସିଥିଲେ। ଆଉ ନେକ୍ସଟ ଟାଇମ ଆମେ ଛତୁ ପକୋଡା କରି ଖାଇଥିଲେ ଆଉ ଆଜି ଛତୁ ତରକାରୀ କରି ଖାଇବା। ଚାଲନ୍ତୁ ଦେଖିବା ବୋଉର ହାତ ରନ୍ଧା ଛତୁ ତରକାରୀ। ପ୍ରଥମେ ତ ସବୁ ଛତୁକୁ ଧୋଇକି ଭଲସେ କାଟିକି ରଖିନେଲା ଆଉ ତାପରେ କିଛିଟା ଆଳୁ ଆଉ ଟମାଟୋ ପିଆଜ କାଟିକି ମଧ୍ୟ ରଖିନେଲା। ଆଉ ଏପଟେ ସୋରିଷ ରସୁଣ ଜିରାକୁ ମଧ୍ୟ ବାଟିକି ରଖିନେଲା। ତାପରେ ଗ୍ୟାସକୁ ଲଗେଇ କଡେଇକୁ ବସେଇ ଅଳ୍ପ ତେଲକୁ ପକେଇ ନେଲା। ତେଲ ଗରମ ହୋଇସାରିବା ପରେ ସୋରିଷ ପିଆଜକୁ ଭଲସେ ଫୁଟେଇ ନେଲା। ତାପରେ ସେଥିରେ କାଟିଥିବା ପିଆଜକୁ ପକେଇ ଭଲସେ ଭାଜି ନେଲା। ସେଥିରେ ଛତୁକୁ ପକେଇ ଭଲସେ ସେନ୍ତୁଳେ ଗୋଟେ ଜାଗାକୁ କାଢି ନେଲା। ତାପରେ କାଟିଥିବା ଆଳୁକୁ ମଧ୍ୟ ଭଲସେ ଭାଜିକି ଗୋଟେ ଜାଗାକୁ କାଢି ନେଲା। ତାପରେ କଡେଇରେ ଅଳ୍ପ ତେଲକୁ ପକେଇ ବାଟିଥିବା ମସଲାକୁ ସେଥିରେ ପକେଇ ନେଲା। ସେଥିରେ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ପକେଇ ଭଲସେ ଗୋଳେଇ ନେଲା। ମସଲା ଅଳ୍ପ ଭାଜି ହୋଇ ସାରିବା ପରେ କାଟିଥିବା ଟମାଟୋକୁ ସେଥିରେ ପକେଇ ଅଳ୍ପ ଭାଜି ନେଲା। ତାପରେ ସେଥିରେ ଭାଜିଥିବା ଆଳୁକୁ ପକେଇ ମଧ୍ୟ ଭଲସେ ଗୋଳେଇ ନେଲା। ଏବେ ସେଥିରେ ସେନ୍ତୁଳେଇ ଥିବା ସବୁ ଛତୁକୁ ପକେଇ ନେଲା। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣକୁ ପକେଇ ଭଲସେ ଗୋଳେଇ ନେଲା। ଅଳ୍ପ କଷି ହୋଇ ସାରିବା ପରେ ସେଥିରେ ପାଣିକୁ ପକେଇ କିଛି ସମୟ ଫୁଟିବା ପାଇଁ ଛାଡି ଦେଲା। ଏବେ ଛତୁ ତରକାରୀ ଆମର ଭଲସେ ଫୁଟି ସାରିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢି ନେଲା। ଏବେ ରେଡି ହେଇଗଲାଣି ଆମର ଛତୁ ତରକାରୀ। ଡେରି ନକରି ଗରମ ଗରମ ରୁଟି ସହିତ ମତେ ଆଣି ଦେଲା ଟେଷ୍ଟ କରିବାକୁ। ଆଉ ଆପଣ ବିଶ୍ୱାସ କରିବେ ଛତୁ ତରକାରୀ ପୁରା ଟେଷ୍ଟି ହୋଇଥିଲା। ରୁଟି ସହିତ ଖାଇ ପୁରା ମଜା ଆସିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।